ଭତ୍ତା 3000 ଟଙ୍କା କଥାକୁ ନେଇ ବୁଢ଼ାବୁଢ଼ୀମାନଙ୍କର ହଙ୍ଗାମା। ତେବେ ଲୋକଲୋଚନକୁ ଆସିଥିଲା ବିଜେପି ସରକାର ଚଳିତ ବର୍ଷ ଦଶହରାରେ ଭତ୍ତା ବୃଦ୍ଧି କରିବ। ତେବେ ଦଶହରାରେ ବି କୌଣସି ଅପଡେଟ୍ ଆସିଲା ନାହିଁ। କୁହାଯାଉଥିଲା ଯେ ମୁଖ୍ୟମନ୍ତ୍ରୀ ଅର୍ଥ ବିଭାଗ ସହିତ ବୈଠକ କରି କିଛି ନା କିଛି ନିଷ୍କର୍ଷ ବାହାର କରିବେ ଏବଂ ବୁଢ଼ାବୁଢ଼ୀମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବେ। ତେବେ ଭତ୍ତାକୁ ନେଇ କିଛି ଖବର ଆସିଲାଣି। ବୁଢ଼ାବୁଢ଼ୀମାନେ ବହୁତ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେ ମୋହନ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ଯଦି 3000 ଟଙ୍କା ଭତ୍ତା ଦେବାର ନଥିଲା ତେବେ କାହିଁକି ପ୍ରତିଶ୍ରୁତି ଦେଉଥିଲ? ପ୍ରତିଶ୍ରୁତି ଦେବା ପରେ ଏବେ ତୁମ ଗାଣ୍ଡି କାହିଁକି ଫାଟୁଛି ବୋଲି ବୁଢ଼ାବୁଢ଼ୀମାନେ ମୋହନ ସରକାରକୁ ଟାର୍ଗେଟ କରି କହିଛନ୍ତି। ତେବେ ଶ୍ରମିକ ସଂଗଠନ ମଧ୍ୟ ମୋହନ ମାଝୀଙ୍କୁ ଗୋଟିଏ ଦାବିପତ୍ର ଦେଇଛି ଏବଂ କହିଛି, ଯଦି ଭତ୍ତା 3000 ଟଙ୍କା ଖୁବ୍ ଶୀଘ୍ର ବୁଢ଼ାବୁଢ଼ୀମାନଙ୍କ ପାଇଁ ଲାଗୁ ନ କରିବ ତେବେ ତୁମ ଘର ଆଗରେ ଆନ୍ଦୋଳନ କରାଯିବ ଏବଂ ସାରା ଓଡ଼ିଶାରେ ବ୍ଲକ ଏବଂ ପଞ୍ଚାୟତ ଘେରାଉ କରାଯିବ, ଯାହାଦ୍ୱାରା ମୁଖ୍ୟମନ୍ତ୍ରୀ ନିଜେ ଦୋଷୀ ରହିବେ। ଭତ୍ତା 3000 ଟଙ୍କା ସେମାନେ ଇସ୍ତାହାରରେ କ'ଣ ପାଇଁ ଦେଇଥିଲେ ଏବଂ 3000 ଟଙ୍କା ଦେଲା ବେଳକୁ ସେମାନଙ୍କର କ'ଣ ପାଇଁ ଫାଟୁଛି ବୋଲି ଶ୍ରମିକ ସଂଗଠନ ଏବଂ ବହୁ ବଡ଼ ବଡ଼ ସଂଗଠନ ପ୍ରଶ୍ନ କରିଛି ବିଜେପିକୁ। ତେବେ 3000 ଟଙ୍କା ଭତ୍ତା ନ ପାଇ ବୁଢ଼ାବୁଢ଼ୀମାନେ ବହୁତ ଦୁଃଖରେ ଦିନ କାଟୁଛନ୍ତି। 1000 ଟଙ୍କାରେ ଚଳିବା କଷ୍ଟକର ହୋଇପଡ଼ିଛି ଏବଂ ସେମାନଙ୍କ ପାଇଁ। ଯେତେବେଳେ 80 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ 3500 ଟଙ୍କା ଭତ୍ତା ଘୋଷଣା ହୋଇଛି, ସେମାନଙ୍କ ଆଗରେ ସେ କେମିତି ଭତ୍ତା ଟଙ୍କା ନେଇପାରିବେ ବୋଲି ବୁଢ଼ାବୁଢ଼ୀମାନେ କହୁଛନ୍ତି। ତେବେ ବିଜେପି ନିର୍ବାଚନ ଇସ୍ତାହାରରେ ପ୍ରକାଶ କରିଥିଲା, ଯଦି ସେ ସରକାରକୁ ଆସେ ତେବେ 3000 ଟଙ୍କା ଭତ୍ତା ସବୁ ବୁଢ଼ାବୁଢ଼ୀମାନଙ୍କ ପାଇଁ ପ୍ରଥମେ ଲାଗୁ କରିବ। ତେବେ ସରକାରକୁ ଆସିବା ପରେ ମଧ୍ୟ ବିଜେପି ଭତ୍ତା ଟଙ୍କା ଲାଗୁ କରିନି। ଏପର୍ଯ୍ୟନ୍ତ ବୁଢ଼ାବୁଢ଼ୀମାନଙ୍କ ପାଇଁ କୌଣସି ଖୁସି ଖବର ହିଁ ନାହିଁ। ସେମାନେ ଆଗକୁ ଭତ୍ତା ପାଇବେ କି ନ ପାଇବେ ଏନେଇ ଆଶା ଏବଂ ଆଶଙ୍କାରେ ଦିନ କାଟୁଛନ୍ତି। ତେବେ ବିଜେପିର ପ୍ରତାରଣାକୁ ସେ ବହୁତ ଆଗକୁ ନେଇଯାଇଛି ଏବଂ କହିଛି, ବିଜେପି ଯଦି ଭତ୍ତା 3000 ଟଙ୍କା ସବୁ ବୁଢ଼ାବୁଢ଼ୀମାନଙ୍କୁ ପ୍ରଦାନ ନ କରେ ତେବେ ଆଗାମୀ ଦିନରେ ବହୁତ ବଡ଼ ବଡ଼ ଆନ୍ଦୋଳନ ସହିତ ଏବଂ ବ୍ଲକ ଅଫିସ ଏବଂ ପଞ୍ଚାୟତ ଘେରାଉ କରାଯିବ।